ଟୋକିଓ ଅଲିମ୍ପିକ୍ସରେ ହାରିଲା ଭାରତୀୟ ପୁରୁଷ ହକି ଟିମ୍ ସେମିଫାଇନାଲରେ 5-2 ଗୋଲରେ ବିଜୟୀ ହେଲା ବେଲଜିୟମ ବ୍ରୋଞ୍ଜ ପାଇଁ ଖେଳିବ ଭାରତ ଏସ୍ଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ଉଠିଲା ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାଁ ଘଟଣାର 22 ଦିନ ପରେ ବି ନୋ ଆକ୍ସନ ନ୍ୟାୟ ପାଇଁ ହାଇକୋର୍ଟ ଯିବାକୁ ଚେତାବନୀ ଦେଲେ ସୌମ୍ୟଙ୍କ ବାପା ଚାପ ପରେ ବିଦ୍ୟାଙ୍କୁ ଜେରା ପ୍ରକ୍ରିୟା ଆରମ୍ଭ କଲା ଗଜପତି ପୋଲିସ ଚାକିରିରୁ ବିଦା ହେଲେ କୋଟିପତି ପିଏସ୍ ବିରଞ୍ଜି ସାହୁ ଦିଆଗଲା ବାଧ୍ୟତାମୂଳକ ବର୍ଷରେ ପଟେ ପୁଣି ଆସିଲା ସାନି ଅଭିଯୋଗ ଆର୍ଟିଆଇ ତଥ୍ୟରୁ ସାମ୍ନାକୁ ଆସିଛି ସାଙ୍ଘାତିକ ସତ କମ୍ ମାର୍କ ରଖିଥିବା ପିଲା ହେଉଛନ୍ତି ସିଲେକ୍ଟ ଓ ଅଧିକ ମାର୍କ ରଖିଥିବା ପିଲା ହେଉଛନ୍ତି ରିଜେକ୍ଟ ଶ୍ରୀମନ୍ଦିର ବ୍ୟତୀତ ପୁରୀରେ ଆଜିଠୁ ଖୋଲା ହେବ ସମସ୍ତ ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନସ୍ଥଳୀ ମହାପ୍ରଭୁଙ୍କ ଦର୍ଶନରେ ଭକ୍ତଙ୍କ ପ୍ରବେଶ ନେଇ ପୂର୍ବ ପରି ଜାରି ରହିବ କଟକଣା ସେପଟେ ଆଜିଠୁ ସମ୍ବଲପୁରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସମଲେଇ ରାଜଧାନୀରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲା ହେବ ନନ୍ଦନକାନନ ଯାଜପୁର ଟାଉନାଙ୍କୁଳରେ ମଦ ଦୋକାନ ଖୋଲାକୁ ବିରୋଧ ସ୍କୁଲ ଓ ମେଡିକାଲ ପରିସରରେ ମଦ ଦୋକାନକୁ ନା ସେପଟେ ମଦ ଦୋକାନ ପାଇଁ ଲାଞ୍ଚ ଜାତୁଥିବା କଂଗ୍ରେସ ନେତାଙ୍କ ଫୋନ୍ ରେକର୍ଡିଂ ଭାଇରାଲ ପଣ୍ଡାହାଲା ନାବାଳିକାଙ୍କୁ ବାହା କରି ଦୁବାଇ ପଠାଇବା ଯୋଜନା ଝିଅଙ୍କୁ ବିକ୍ରି କରିବାର ଯୋଜନା କରିଥିଲା ମା ବାପାର ଅଭିଯୋଗ ନାବାଳିକାଙ୍କୁ ଉଦ୍ଧାର କଲେ ବିଜେପି ନେତ୍ରୀ ନାବାଳିକା ଝିଅକୁ ହସ୍ତାନ୍ତର କଲା ପୋଲିସ ପୂର୍ବତନ ବିଧାୟକ ଅରୁଣ ଦେଙ୍କ ପରଲୋକ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା କିଛି ଦିନ ଧରି ଥିଲେ ଅସୁସ୍ଥ ବାଲେଶ୍ୱରରୁ 5 ଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ ଏବଂ ମାଆର ମମତା ଭୁଲିଗଲା ଜନ୍ମକଲା ମା ଝିଅ ରୋଗିଣା ହୋଇ ଜନ୍ମ ହେବାରୁ ଛାଡ଼ି ଚାଲିଗଲା ଯନ୍ତ୍ରଣାରେ ଛଟପଟ 19 ମାସର ଶିଶୁକନ୍ୟା ପରିଣତ ବୟସରେ ବୁଢ଼ୀ ମା ସାହା ଭରସା